ଜୁହାର। ଆମ ଓଡ଼ିଆ ଜାତିର ସଂସ୍କୃତି ହେଉଛି ଭାବ ଏବଂ ଭକ୍ତିର ସଂସ୍କୃତି। ଏଠି ପ୍ରତିଟି ପରମ୍ପରା ପଛରେ ଲୁଚି ରହିଥାଏ ସମାଜ ମଙ୍ଗଳର ଏକ ମହାନ ବାର୍ତ୍ତା। ଯେତେବେଳେ ପ୍ରଚଣ୍ଡ ଖରାରେ ଧରିତ୍ରୀ ଆକୁଳ ହୋଇ ଉଠେ, ସେତେବେଳେ ସଂସାରକୁ ସୁଖ ଏବଂ ଶୀତଳତା ପ୍ରଦାନ କରିବାକୁ ଭଗବାନ ଶିବ ନିଜେ ଆଗେଇ ଆସନ୍ତି। ସେହିପରି ଏକ ଅନନ୍ୟ ଆଧ୍ୟାତ୍ମିକ ଓ ସାମାଜିକ ପରମ୍ପରା ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଏହି ପର୍ବର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାର ମାନବୀୟ ଲୀଳା, ଯେଉଁଠି ଭଗବାନ ନିଜେ ଜଣେ ସାଧାରଣ ମଣିଷ ଭଳି ବରଯାତ୍ରୀ ନେଇ କନ୍ୟା ପିତା ଦୁଆରକୁ ଯାଆନ୍ତି। ଏହି ପବିତ୍ର ଉତ୍ସବରେ ସମଗ୍ର ସମାଜ ସବୁ ଭେଦଭାବକୁ ଭୁଲି ଏକାଠି ହୋଇଥାଏ, ଯାହା ଆମର ପାରିବାରିକ ସଂସ୍କାରକୁ ଯୁଗ ଯୁଗ ଧରି ମଜବୁତ କରି ରଖିଛି। ଏହି ଦେବଦମ୍ପତିଙ୍କ ବିବାହ ଉତ୍ସବ ଅବସରରେ ମୁଁ ଓଡ଼ିଶାବାସୀ, ବିଶେଷ ଭାବରେ ସମ୍ବଲପୁରର ସବୁ ଗୁରୁଜନ, ମା ଭଉଣୀ ଏବଂ ଦାଦା ଭାଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଶୀତଳ ଷଷ୍ଠୀ କେବଳ ଏକ ପର୍ବ ନୁହେଁ, ଏହା ଆମ ଓଡ଼ିଆ ସଂସ୍କୃତିର ଅନନ୍ୟ ଗରିମା ଏବଂ ଭାବମୟୀ ପରିଚୟ। ଏହା ଆଧ୍ୟାତ୍ମିକତା, ଧର୍ମଧାରା ଓ ଲୋକ ସଂସ୍କୃତିର ବିରଳ ସମାରୋହ। ଏହି ଉତ୍ସବରେ ଜଣେ ସାଧାରଣ ମଣିଷ ଭଗବାନଙ୍କ ଉପରେ ନିଜର ଅଧିକାର ଜାହିର କରେ। ସ୍ୱୟଂ ଭଗବାନ ମଧ୍ୟ ଭକ୍ତର ଗୁହାରି ଶୁଣି ତାର ସୁଖ ଦୁଃଖରେ ନିଜକୁ ସାମିଲ କରନ୍ତି। ଥାଲ ଉଠା, ପତର ପେଣ୍ଡି, ଗୁଆଗୁଣା, ଦେବ ନିମନ୍ତ୍ରଣ, ଦେବ ବିବାହ ଏବଂ ନଗର ପରିକ୍ରମା ଭଳି ପ୍ରତ୍ୟେକଟି ପାରମ୍ପରିକ ରୀତିନୀତି ଏହି ପର୍ବକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଲୋକ ପରମ୍ପରା ଅନୁଯାୟୀ